ଏଇ ଭୂତ ବୁଢ଼ି ଚୁପ୍ ହେଇଗଲା କାହିଁକି? ଆରେ ମୋ ପଛରେ କଣ ଲୁଚୁଛନ୍ତି ସେ? ଓହୋ, ବୁଝିଗଲି, ସେ ଡେଡ୍ ବଡି ଭୂତ ଆସିଗଲା ବୋଧେ, ଆଉ ଏଇ ଭୂତ ବୁଢ଼ି ତାକୁ ଦେଖିଦେଇଛି, ସେଥିପାଇଁ ଡରିକି ମୋ ପଛରେ ଲୁଚିଗଲା। ହେଲେ ସତରେ କଣ ଗୋଟେ ଭୂତ ଆଉ ଗୋଟେ ଭୂତକୁ ଡରେ? चली जा एठू, जा चली जा, जा चली जा। मो सासुरो सासुमा फुल एपिसोड देखिवा पाई आज ही डाउनलोड करंतु तरंग प्लस ऐप।